ଆଧ୍ୟାତ୍ମିକ ଭକ୍ତି ଓ ମାନବିକ ସେବାର ଏକ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିଛି ଚାରବାଟିଆ ଚୌଦ୍ୱାର ସ୍ଥିତ ପବିତ୍ର ଗୁଣ୍ଡିଚା ବିହାର ମାଉସୀମା ମନ୍ଦିର ପରିସରରେ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦିବ୍ୟ ଉପସ୍ଥିତିରେ ଆୟୋଜିତ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟ୍ରଷ୍ଟର ପରିଚାଳନା ଟ୍ରଷ୍ଟି ଶୁଭେନ୍ଦୁ ସାମଲଙ୍କ ମାର୍ଗଦର୍ଶନରେ ଏବଂ କଟକ ଜିଲ୍ଲା ଯୁବ ରେଡ୍କ୍ରସ୍ ଆବାହକ ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ନେତୃତ୍ୱ, ଟେଟ୍ରାହେଡେନ୍ ଏଜୁକେସନାଲ ଟ୍ରଷ୍ଟ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁଣ୍ଡିଚା ମନ୍ଦିରର ପବିତ୍ର ପରିବେଶରେ ଭଜନ, କୀର୍ତ୍ତନ ଓ ଆଧ୍ୟାତ୍ମିକ ଆଭାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ଚକ୍ରରାଜ ସୁଦର୍ଶନ ରଥଯାତ୍ରା ସମୟରେ ଯେଉଁଠାରେ ଅବସ୍ଥାପନ କରନ୍ତି, ସେହି ଜନ୍ମବେଦୀ ମାନବ ସେବାର ଏକ ଜୀବନ୍ତ ପ୍ରତୀକରେ ପରିଣତ ହୋଇଥିଲା। ମହାପ୍ରଭୁଙ୍କ ଆଶୀର୍ବାଦରେ ଆୟୋଜିତ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା କଟକ ବ୍ଲଡ ବ୍ୟାଙ୍କର ରକ୍ତ ଭଣ୍ଡାରକୁ ସମୃଦ୍ଧ କରିବା, ଯାହାଫଳରେ ରକ୍ତ ଅଭାବରୁ କୌଣସି ଜୀବନ ଯେପରି ନ ହାରିବ। ଦାନ କରାଯାଇଥିବା ପ୍ରତି ବୁନ୍ଦା ରକ୍ତ ତିନି ଜଣଙ୍କ ଜୀବନ ବଞ୍ଚାଇବାର କ୍ଷମତା ରଖିଥାଏ। ଏହି ଅବସରରେ ଟେଟ୍ରାହେଡେନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ଶିକ୍ଷାବିତ୍ ତ୍ରିଦେବ ବେହେରା ଏବଂ ତାଙ୍କର ଧର୍ମପତ୍ନୀ ଡକ୍ଟର ସସ୍ମିତା ପଟ୍ଟନାୟକ "ହର ଘର ରକ୍ତଦାତା" ସ୍ଲୋଗାନକୁ ସାର୍ଥକ କରିବା ସହ ରକ୍ତ ଅଭାବରୁ କାହାରି ଜୀବନ ଯିବ ନାହିଁ ବୋଲି ନେଇଥିବା ଶପଥକୁ ସାକାର କରିବା ସ୍ୱରୂପ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମାଧ୍ୟମରେ 131 ୟୁନିଟ୍ ରକ୍ତ ସଂଗ୍ରହ କରିବାରେ ସଫଳ ହୋଇଥିଲେ, ଯାହା ସମଗ୍ର ଚୌଦ୍ୱାର ଅଞ୍ଚଳରେ ଏହି ବର୍ଷ ଏପର୍ଯ୍ୟନ୍ତ ହୋଇଥିବା ରକ୍ତଦାନ ଶିବିର ମାନଙ୍କ ମଧ୍ୟରେ ସର୍ବାଧିକ ଅଟେ। ଏହି ପରିପ୍ରେକ୍ଷୀରେ ସେଣ୍ଟ୍ରାଲ ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କର ଡାଇରେକ୍ଟର ଡକ୍ଟର ଚନ୍ଦ୍ରିକା ପ୍ରସାଦ ଦାସ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟ୍ରଷ୍ଟ ଏବଂ ଟେଟ୍ରାହେଡେନ୍ ଏଜୁକେସନାଲ ଟ୍ରଷ୍ଟର ପ୍ରୟାସ ଏବଂ ସହଯୋଗିତାକୁ ସାଧୁବାଦ ଜଣାଇବା ସହ ସମ୍ମାନିତ କରିଥିଲେ। ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏହି ମହାନ କାର୍ଯ୍ୟକ୍ରମରେ ଟେନାମେଣ୍ଟ ହାଉସିଂ ବୋର୍ଡ, ଗୁଣ୍ଡିଚା ବିହାର, ବାଟହୁଡ଼ି, ବୈଷ୍ଣବ ବିହାର ତଥା ବିରାଟ ବଜାର ଅଞ୍ଚଳର ଯୁବକ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ, ଗୃହିଣୀ ଏବଂ ସାମାଜିକ କର୍ମୀମାନେ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ଶୁଭେନ୍ଦୁ ସାମଲ ଓ ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ନେତୃତ୍ୱରେ ଅଜୟ ସ୍ୱାଇଁ, ବୀଣାପାଣି ଦାସ, ସଚିଦାନନ୍ଦ ମହାନ୍ତି, ଶ୍ରୀନିବାସ ସାହୁ, ଜୟନ୍ତ ସାହୁ, ପ୍ରଫୁଲ୍ଲ ବରାଳ, ସାମସନ ସାହୁ, ପ୍ରଦୀପ ବେହେରା, ବିଜୟ ମହାନ୍ତି, ଶଙ୍କର୍ଷଣ ନାୟକ, ଶଙ୍କର ସାହୁ, ରେଖା ନାୟକ, ମାନସ ସାହୁ, ସୋମନାଥ ବାରିକ, ନାରାୟଣ ଜେନା ପ୍ରମୁଖ ସ୍ୱେଚ୍ଛାକୃତ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ଶିବିର ସଫଳ ହୋଇଥିଲା। ଶେଷରେ ଏହି ମହତ୍ କାର୍ଯ୍ୟ ପ୍ରମାଣ କରିଛି ଯେ ରଥଯାତ୍ରା କେବଳ ରଥ ଟାଣିବାରେ ସୀମିତ ନୁହେଁ, ବରଂ କରୁଣା ଓ ମାନବିକତାର ରଥକୁ ଆଗେଇ ନେବାର କାମ। ମନ୍ଦିର ପରିସରରେ ଗୁଞ୍ଜରିତ ହୋଇଥିଲା ଜୟ ଜଗନ୍ନାଥ ଧ୍ୱନି, ଯେଉଁଠାରେ ପ୍ରତ୍ୟେକ ରକ୍ତଦାତା ସେବା ହିଁ ପରମ ଧର୍ମ ବୋଲି ସାବ୍ୟସ୍ତ କରିଥିଲେ। ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରକୃତ ପୂଜା ଫୁଲ କିମ୍ବା ରୀତିନୀତି ନୁହେଁ, ଅନ୍ୟର ଜୀବନ ବଞ୍ଚାଇବାର ପ୍ରସ୍ତୁତି ହିଁ ହେଉଛି ପ୍ରକୃତ ଉପହାର। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।